ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡେଙ୍ଗୁ ଉପରେ ଜନସାଧାରଣମାନଙ୍କୁ ସଚେତନ କରିବା ସହିତ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ କୌଣସି ପ୍ରଶାସନ ପକ୍ଷରୁ ଜନସାଧାରଣମାନଙ୍କୁ ସଚେତନ କରୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଭୁବନେଶ୍ୱର ଓ କଟକରେ ଡେଙ୍ଗୁ ବ୍ୟାପିବା ସହିତ 1500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେବା ସହିତ ପୀଡ଼ିତାଙ୍କ ମୃତ୍ୟୁ ସମସ୍ତଙ୍କୁ ଭୟଭୀତ କରୁଛି। ରାଜଧାନୀ ସହରରେ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି ଉଭୟର ଦାୟିତ୍ୱହୀନତା ପାଇଁ ସାଧାରଣ ଲୋକ ଅକାଳରେ ପ୍ରାଣ ହରାଉଛନ୍ତି। ପ୍ରତ୍ୟେକ ବର୍ଷ ଡେଙ୍ଗୁ କାୟା ବିସ୍ତାର କରିଚାଲିଛି। ପଡ଼ୋଶୀ ଜିଲ୍ଲାରେ ଡେଙ୍ଗୁ ବ୍ୟାପିବାରେ ଲାଗିଥିବା ବେଳେ ଗଣିଆ ବ୍ଲକରେ ଲୋକମାନଙ୍କୁ କୌଣସି ପ୍ରଶାସନ ପକ୍ଷରୁ ଡେଙ୍ଗୁ ବିଷୟରେ ସଚେତନ କରାଯାଉନାହିଁ, କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି। ବର୍ତ୍ତମାନ ଗଣିଆ ବଜାରର ବିଭିନ୍ନ ସ୍ଥାନରେ ଓଡ଼ିଆ ଆବର୍ଜନା ଗୁଡ଼ିକ ଗଦାଗଦା ହୋଇ ପଡ଼ିଥିବାରୁ ମଶା ମାଛିମାନଙ୍କର ବଂଶ ବିସ୍ତାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଣିଆ ବ୍ଲକରେ ଡେଙ୍ଗୁ ବ୍ୟାପିବା ପୂର୍ବରୁ ଗଣିଆ ପ୍ରଶାସନ ପକ୍ଷରୁ ଜନସାଧାରଣମାନଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନକୁ ଲୋକ ଜଣାଇଛନ୍ତି। ଆମ ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହେଲା ପରେ ଗଣିଆ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବା ପାଇଁ ବାକି ରହିଲା। ନୟାଗଡ଼ ଜିଲ୍ଲା ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।